ଆଜି ପର୍ଯ୍ୟନ୍ତ ବିସ୍ଥାପିତ ପରିବାରଙ୍କର କୌଣସି ଦୁଃଖ ବୁଝୁନାହାନ୍ତି। ବିସ୍ଥାପିତ ଠକଲେ ବିସ୍ଥାପିତଙ୍କର ଦୁଃଖ ସେପଟେ ଚାଷୀଙ୍କ କୋହ, ଇଏ ଉଭୟ ସରକାରଙ୍କ କାନରେ ପଡ଼ୁନାହିଁ। ମୋର ନାଁ ହେଉଛି ଈଶ୍ୱର ସୁନା, ମୁଁ ଗଣପରିଷଦର ଉପସଭାପତି। ଆଉ ମୁଁ ବୁଢ଼ୀ ଅଞ୍ଚଳ ବିଷୟରେ କିଛି କହିବି, ଆଉ ସୁକା ଅଞ୍ଚଳ ବିଷୟରେ କିଛି କହିବା ପାଇଁ ଚାହେଁ। ଯେଉଁ ପ୍ରତିଶ୍ରୁତି ଦେଲେ ମୁରାଲଜୀ ଦେଶାଇ ପ୍ରଧାନମନ୍ତ୍ରୀ ଥିଲାବେଳେ, ଆଉ ବିଜୁ ବାବୁ ଏଠି ମୁଖ୍ୟମନ୍ତ୍ରୀ ଥିଲାବେଳକୁ, ତାଙ୍କେ ଚାଲିଗଲା ପରେ ତାଙ୍କର ପୁଅ ଆସିଲା ପରେ ମଧ୍ୟ ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ, ସେଇଟା ପାଇଁ ଆମେ ବହୁତ ଦୁଃଖର କଥା। ବୁଢ଼ୀ ଅଞ୍ଚଳବାସୀ ଏବଂ ସୁକା ଅଞ୍ଚଳବାସୀ ଏ ଅଞ୍ଚଳ ପାଇଁ ବିକାଶ କରିବେ ବୋଲିକି ସବୁ ପ୍ରତିଶ୍ରୁତି ଦେଲେ, ତଥାପି ବିଜୁ ପଟ୍ଟନାୟକ ତାଙ୍କେ ଚାଲିଗଲା ପରେ ତାଙ୍କର ପୁଅ ଆସିକି ଶାସନ କଲେଣି, ଆଜି ପର୍ଯ୍ୟନ୍ତ ବିସ୍ଥାପିତ ପରିବାରଙ୍କର କୌଣସି ଦୁଃଖ ବୁଝୁନାହାନ୍ତି। ନା କ୍ଷତିପୂରଣ କଥା କମ୍ପାନୀକୁ କହିକିରି ଆମକୁ ଦେବାକୁ କହୁଛନ୍ତି, ନା ଜମିର ଦୁଃଖ ବୁଝୁନାହାନ୍ତି, ଆଜ୍ଞା ଜମିର ପଟା ବି ଦେଉନାହାନ୍ତି। ଯେଉଁ ଟଙ୍କା ଦେଇଥିଲେ ସେ ଟଙ୍କାରେ ଜମି କିଣା ହେଲା, ଆଜି ପର୍ଯ୍ୟନ୍ତ ସେ ପଟା କରିନାହାନ୍ତି। ଯେଉଁ ଟଙ୍କା ଜମି କିଣିଲେ ଆମେ ଟଙ୍କା ଦେବୁ ବୋଲିକି ଯେଉଁ ନିଷ୍ପତ୍ତି ନେଇଥିଲେ ଜମି କିଣିଦେଲେ, କିନ୍ତୁ ପଟା ଆଜି ପର୍ଯ୍ୟନ୍ତ କରିପାରିଲେନି। ଆଜିକି ଦୀର୍ଘ 40 ବର୍ଷ 42 ବର୍ଷ ହେବା ପାଇଁ ଯାଉଛି, ତେଣୁ ଆମକୁ ଦୁଃଖ ଲାଗୁଛି। ଏ ସରକାର କେବେ ଆମର ବୁଢ଼ୀ ଅଞ୍ଚଳରେ ନିଷ୍ପତ୍ତି ନେବ, ଆମେ ଉଲ୍ଲାସ ସବୁ ଆମେ ଛାତିକୁ ଉଲ୍ଲାସ କରୁ ବୋଲି ଆମେ ସବୁ ଆଗାମୀ ଦିନର ଇଲେକ୍ସନ୍ ଅଛି ତେଣୁ ଅନେଇକିରି ବସିଛୁ। ଏଠି ଯେଉଁ ନିଷ୍ପତ୍ତି ନେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ଆସିଲେ, ହେଲିକପ୍ଟର ଓହ୍ଲାଇଲା ଇନ୍ଦ୍ରାବତୀ ହାଇସ୍କୁଲ ପଡ଼ିଆରେ, ଏଠି ଆସିକିରି ଉଦ୍ଘାଟନ କଲେ କେନାଲ ବିଷୟ, ଯେଉଁଟାକି 3 ମାସ ଡ୍ରିଲିଂ ଚଲାଇଲେ, ତ ଇଲେକ୍ସନ୍ ସରିଗଲା ପାଇଁ ସେ ଡ୍ରିଲିଂ ଆଉ କୁଆଡ଼େ ଉଠିକରି ପଳାଇଲା। ଡ୍ରିଲିଂ କ'ଣ ପାଇଁ ହେଉଥିଲା? ଏଠି କେନାଲ ଦେବା ପାଇଁ ଆଜ୍ଞା, ସେଇଟା ମନୋହର ରନ୍ଧାରୀ ଆଜ୍ଞା, ଏଠି କେନାଲ କରିବା ପାଇଁ ଡ୍ରିଲିଂ ମେସିନ୍ ଆଣିକି 3 ମାସ ଚଲାଇଲେ ଡ୍ରିଲିଂ, ଭୋଟ ସରିଲା ପରେ ଡ୍ରିଲିଂ ମାୟା ହେଇଗଲା କି ମନୋହର ରନ୍ଧାରୀ ହଜିଗଲେ। ଜାଣିବା ପାଇଁ ଚାହିଁବା ଯେ ପ୍ରକୃତରେ ସରକାରଙ୍କର ଯେଉଁ ଥିଲା ସ୍ୱପ୍ନ ଦେଖେଇଥିଲେ ଯେ ଡ୍ୟାମ୍ର ଏଠୁ ଯେଉଁ ପାଣି ଯିବ, ଆଗରେ ଡ୍ୟାମ୍ ତିଆରି ହେବ, ତା ଡିଜାଇନ୍ କେମିତି, କେତେ ଟଙ୍କା ଖର୍ଚ୍ଚ ହେବ, ମୁଁ ଯାହା ଖବର ନେଉଥିଲି ପାଖାପାଖି 243 କୋଟିର ବଜେଟ୍ ଥିଲା। ଏବେ ଏ ଯେଉଁ ଏମାନେ ମଧ୍ୟ ସଚେତନ ନାଗରିକ, ଚାଷୀ ବିସ୍ଥାପିତ ଏମାନେ ସଚେତନ ନାଗରିକ, ଆଙ୍କ ପାଖରେ ମଧ୍ୟ ଖବର ଥିବ ଆଜ୍ଞା। ଆପଣ ଜାଣିଛନ୍ତି ଯେ କେତେ ଟଙ୍କା ଖର୍ଚ୍ଚ କରିକି ଏ ଡ୍ୟାମ୍ ତିଆରି କରିବେ, ଚାଷ ଜମିକୁ ପାଣି ଦେବେ, ଏମିତି କିଛି ସ୍ୱପ୍ନ ଦେଖେଇଥିଲେ ଯେଉଁ ସରକାର? ଆଜ୍ଞା, ଆମର ଯେଉଁ ଇନ୍ଦ୍ରାବତୀ ପ୍ରୋଜେକ୍ଟ ହେଲା ଆଜ୍ଞା, 78 ମସିହାରେ ସର୍ଭେ କଲେ, 79-80 ମସିହାରେ ଡି ସାହୁ ଦାମୋଦର ସାହୁ ବୋଲି ଜଣେ ଶିଶି ଥିଲେ, ଆମର ଲୋକାଲ ଗାଁର 22 ଜଣ ବଡ଼ ବଡ଼ ଲୋକ ଥିଲେ, ଗାଁର ଭଦ୍ର ଲୋକ 22 ଜଣ ଡାକି ଆର୍ ସେ ଭୋଜି ଭାତ କରି ଖୁଆଇ ସାଇନ୍ କରାଯାଏ, 30 ବର୍ଷ ପ୍ରୋଜେକ୍ଟ କରୁଛୁ, ଜାଗା ମାଟି ଟିକେ ଦିଅ ବୋଲେ ଭୁତେଇ ଦେଲେ। ଭୁତେଇଲା ପରେ ଯାକ ସବୁ ହେଲା କଳାହାଣ୍ଡି 56 ଖଣ୍ଡ ଗାଁ ଆର୍ କୋରାପୁଟ ନବରଙ୍ଗପୁର ମିଶିକରି 55-111 ଗାଁ ଜଳମଗ୍ନ ହୋଇଗଲେ। ଜଳମଗ୍ନ ପରିବାରକୁ 6,336 ପରିବାରକୁ, ପ୍ରତ୍ୟେକ ପରିବାରକୁ ଗୋଟେ ପିଲାକୁ ଚାକିରି ଦେବି ବୋଲି କହିଥିଲେ, ମାତ୍ର 6,000 ପରିବାର ଭିତରେ 312 ପିଲା ଚାକିରି ଦେଲେ, ତାହିଁରେ 32 ଜଣ ମରିଗଲେଣି ପିଲା ମାନେ, ବାକି ଦୁଇରେ ସାର୍ ଏକରେ ବିସ୍ଥାପିତ ଠକଲେ, ତାପରେ ଦୁଇରେ ସାର୍ ଚାଷୀକୁ ଠକଲେ। ତମେ ଯେଉଁ ଏରିଆରେ ଯିବ ସେ ଏରିଆ 3 ଏକର ଜମି କିଣିଦେବୁ ଘର ପିଛା, ତାପରେ ତମର ଇଏ ସବୁ ରୋଡ଼ ଘାଟ ସବୁ ସବୁ ଇଏ କରିଦେବୁ ସବୁ କହିଲେ। ସରକାର ସାର୍ ଠକି ଠକି ଚାଲିଛନ୍ତି, ଏଇ ଯାକ ଧନ୍ଦା ସବୁ ସରକାର କେବେ ଚେତା ବନେଇବେ ଭଗବାନ ଜଣା। ଗୋଟେ ସରକାର 19-20 ବର୍ଷ ହେଲା ସରକାର ଚାଲିଛି, ତାଙ୍କ ରାଜନୀତି ଚାଲିଛି, ମାନେ 19-20 ବର୍ଷ ହେଲା ଯେଉଁ ଚାଲିଛି ସରକାର ଚାଲିଛି, ସେ ସରକାର ଯାହା କହିଥିଲେ କଲେ ନାହିଁ। ଏ ଯେଉଁ ଲୋକମାନେ ଅଛନ୍ତି ସେମାନେ ଏବେ ଦୁଃଖ କରୁଛନ୍ତି, ବିସ୍ଥାପିତଙ୍କର ଦୁଃଖ ସେପଟେ ଚାଷୀଙ୍କ କୋହ, ଇଏ ଉଭୟ ସରକାରଙ୍କ କାନରେ ପଡ଼ୁନାହିଁ।